ଗୋବିନ୍ଦା ଏବଂ ସୁନିତା ନେଇପାରନ୍ତି ଗ୍ରେ ଡିଭୋର୍ସ। ବଲିଉଡ ସୁପରଷ୍ଟାର ଗୋବିନ୍ଦା ପୁଣି ଥରେ ଚର୍ଚ୍ଚାରେ। ଗୋବିନ୍ଦା ପତ୍ନୀ ସୁନିତା ଆହୁଜାଙ୍କ ସହ ବିବାହର 37 ବର୍ଷ ପରେ ଛାଡ଼ପତ୍ର ନେବାକୁ ଯାଉଛନ୍ତି। କିନ୍ତୁ ଏହି ଦୁହିଁଙ୍କ ପକ୍ଷରୁ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଆସିନାହିଁ। ତେବେ ଚର୍ଚ୍ଚା ମୁତାବକ ଦୁହିଁଙ୍କ ମଧ୍ୟରେ ଗ୍ରେ ଡିଭୋର୍ସ ନେବାକୁ ଚାହୁଁଛନ୍ତି। ଖବର ମୁତାବକ ଉଭୟଙ୍କ ବୈବାହିକ ଜୀବନରେ ସବୁକିଛି ଠିକ୍ ଚାଲିନାହିଁ। ଗୋବିନ୍ଦା ଏବେ ଜଣେ ମରାଠୀ ଅଭିନେତ୍ରୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିବା ଚର୍ଚ୍ଚା ହେଉଛି। ଏହି କାରଣରୁ ସେ ନିଜ ପତ୍ନୀଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି। ପତ୍ନୀ ସୁନିତା କିଛିଦିନ ତଳେ ଏକ ସାକ୍ଷାତକାରରେ ଗୋବିନ୍ଦାଙ୍କ ସମ୍ପର୍କ ବିଷୟରେ ସଙ୍କେତ ଦେଇଥିଲେ। ସୁନିତା କହିଥିଲେ ଯେ କୌଣସି ପୁରୁଷଙ୍କୁ କେବେ ବି ବିଶ୍ୱାସ କର ନାହିଁ। ଲୋକମାନେ ବହୁରୂପୀ ଏଣ୍ଡୁଅ ପରି ରଙ୍ଗ ବଦଳାଇଥାନ୍ତି। ଆମେ 37 ବର୍ଷ ଧରି ବିବାହ ବନ୍ଧନରେ ବାନ୍ଧି ହୋଇ ରହିଛୁ। 60 ବର୍ଷ ପରେ ଲୋକମାନେ ପାଗଳ ହୋଇଯାନ୍ତି। ଗୋବିନ୍ଦା 60 ବର୍ଷ ପୂରଣ କରିଛନ୍ତି। ଏହା ମଧ୍ୟ ଚର୍ଚ୍ଚା ଚାଲିଛି ଯେ ଗୋବିନ୍ଦା ଓ ସୁନିତା ଆହୁଜାଙ୍କ ଛାଡ଼ପତ୍ରର ଗୁଜବ ଚାଲିଛି। ଏଥିସହ ଦୁଇ ଜଣଙ୍କର ଅଲଗା ହେବାର କାରଣ ଜଣେ ମରାଠୀ ଅଭିନେତ୍ରୀ ବୋଲି କୁହାଯାଉଛି। Bureau report, Odisha digital.